ମୁଁ ପ୍ରିଭିୟସ୍ ଭିଡ଼ିଓରେ ଶବ୍ଦ ଗଠନର ଡିଟେଲରେ ବୁଝାଇ ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କଟା ଥିବ, ଆପଣମାନେ ନିଶ୍ଚୟ ଦେଖିପାରିବେ। ପ୍ରଥମେ ସେଇ ଭିଡ଼ିଓକୁ ଦେଖି ନିଅନ୍ତୁ, କାହିଁକି ନା କନସେପ୍ଟ କ୍ଲିଅର ନଥିଲେ ଆପଣମାନେ ଏହି କୋଶ୍ଚିନ୍ ଗୁଡ଼ା କରିପାରିବେ ନାହିଁ। ତ ଚାଲନ୍ତୁ, ଆମେ କୋଶ୍ଚିନ୍ ବା ପ୍ରଶ୍ନାବଳୀ ଆଜି ଡିସ୍କସନ୍ କରିବା। ବିଳମ୍ବ ନକରି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ କ'ଣ କହିଛି? ଶବ୍ଦ କାହାକୁ କହନ୍ତି? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ, ତାହାକୁ ଶବ୍ଦ କହିବା। 2 ନମ୍ବର ପ୍ରଶ୍ନ, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। 3 ନମ୍ବର, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ଉତ୍ତର, ନଈ ଶବ୍ଦଟି ସଂସ୍କୃତ ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି। 4 ନମ୍ବର ପ୍ରଶ୍ନ, ଗଧର ତତ୍ସମ ରୂପଟି କ'ଣ? ଉତ୍ତର, ଗଧର ତତ୍ସମ ରୂପ ହେଉଛି ଗର୍ଦ୍ଦଭ। 5 ନମ୍ବର ପ୍ରଶ୍ନ, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଉତ୍ତର, ପେଟ, ତାଲ। 6 ନମ୍ବର ପ୍ରଶ୍ନ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଉତ୍ତର, ଅକଲ ଶବ୍ଦଟି ଆରବୀ ଭାଷାରୁ ଆସିଛି। 7 ନମ୍ବର ପ୍ରଶ୍ନ, ଆମ ଭାଷାରେ ପ୍ରଚଳିତ ହୋଇଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ କୁହ। ଉତ୍ତର, school, college, bank, table, pencil. 8 number ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ଉତ୍ତର, କିଶୋରର କିଶୋରୀ, ବଧୂର ବର, ବଗୁଲିର ବଗୁଲିଆ, ପିତାର ମାତା, ସ୍ୱାମୀର ସ୍ତ୍ରୀ। 9 ନମ୍ବର ପ୍ରଶ୍ନ, ବଚନର ସଂଜ୍ଞା ନିରୂପଣ କର। ଉତ୍ତର, ଯେଉଁ ରୂପ ଦ୍ୱାରା ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାଯାଏ, ତାହାକୁ ବଚନ କୁହନ୍ତି। 10 ନମ୍ବର ପ୍ରଶ୍ନ, ପୂତ ପୂତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଉତ୍ତର, ପୂତ କହିଲେ ଆମେ ପୁତ୍ର ବା ପୁଅ କହୁ, ଆଉ ଦୀର୍ଘ ଉ ପୂତ କହିଲେ ପବିତ୍ର। 11 ନମ୍ବର ପ୍ରଶ୍ନ, କୃପଣର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଉତ୍ତର, କୃପଣର ବିପରୀତାର୍ଥ ବୋଧକ ଶବ୍ଦ ବଦାନ୍ୟ। 12 ନମ୍ବର ପ୍ରଶ୍ନ, ଣିଜନ୍ତ ଓ ଜଣନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି? ଣିଜନ୍ତ କହିଲେ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇଥାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଉଦାହରଣ, ସ୍ଥା ଯୋଗ ଣିଚ୍, ସ୍ଥାପି। ଆଉ ଜଣନ୍ତ ହେଲା ଅତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଣଚ୍ ପ୍ରତ୍ୟୟ କରାଯାଏ। ଣଚ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜଣନ୍ତ ଧାତୁ କୁହାଯାଏ। ଉଦାହରଣ, ଜ୍ୱଲ ଯୋଗ ଣଚ୍, ଜାଜୁଲ୍ୟ। 13 ନମ୍ବର ଯୋଗ ପ୍ରଶ୍ନ, ମାନ, ଜାଜୁଲ୍ୟମାନ। ନିମ୍ନଲିଖିତ ବିଶେଷ୍ୟ ପଦଗୁଡ଼ିକୁ ବିଶେଷଣ ପଦରେ ପରିଣତ କର। ଉତ୍ତର, ସ୍ଥାପନ ସ୍ଥାପିତ, ଜ୍ଞାପନ ଜ୍ଞାପିତ, ପାଳନ ପାଳିତ, ଚାଳନ ଚାଳିତ, ପାଠନ, ପାଠିତ। 14 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। କ ନମ୍ବର ଦେଇଛି। କ ନମ୍ବରର ଉତ୍ତର ହେବ ଧନରତ୍ନ, କାହିଁକି ନା ଧନରତ୍ନ ଗୋଟିଏ ସମାର୍ଥକ ଯୁଗ୍ମ ଶବ୍ଦ ଅଟେ, ଆଉ ବାକି ଗୁଡ଼ା ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ଅଟେ। ଖ ନମ୍ବର ଉତ୍ତର ବନ୍ଧୁବାନ୍ଧବ। ବନ୍ଧୁବାନ୍ଧବ ହେଉଛି ସମାର୍ଥକ ଯୁଗ୍ମ ଶବ୍ଦ, ଆଉ ବାକି ଗୁଡ଼ା ଶବ୍ଦ ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ ଅଟେ। ଗ ନମ୍ବର ଉତ୍ତର ତମାସା। ତମାସା ଗୋଟିଏ ଦେଶଜ ଶବ୍ଦ ଅଟେ, ଆଉ ବାକି ଗୁଡ଼ା ଶବ୍ଦ ସନନ୍ତ ଶବ୍ଦ ଅଟେ।